ଗରମ ଦିନରେ ବିଭିନ୍ନ ପ୍ରକାର ଫଳ ସହିତ ତରଭୁଜର ଚାହିଦା ଅଧିକ ଦେଖିବାକୁ ମିଳିଥାଏ। ଏହା ଉଭୟ ଶୋଷ ଓ ଭୋକ ମେଣ୍ଟାଇବା କାମରେ ଆସେ। ତରଭୁଜରେ 90% ରୁ ଅଧିକ ପାଣି ଥାଏ। ଏହାର ଉତ୍ପତ୍ତି ଦକ୍ଷିଣ ଆଫ୍ରିକାର କାଲାହାରି ମରୁଭୂମି ନିକଟରେ ବୋଲି କୁହାଯାଏ। ଆଜକୁ ପ୍ରାୟ 5000 ବର୍ଷ ପୂର୍ବେ ତରଭୁଜର ଚାଷ ମିସର ଦେଶରେ କରାଯାଇଥିଲା। ମିସର ଲୋକ କଥା ଅନୁସାରେ ରାଜାମାନଙ୍କ କବର ଭିତରେ ତରଭୁଜ ରଖାଯାଉଥିଲା। ସେମାନେ ମାନୁଥିଲେ ଯେ ମୃତ୍ୟୁ ପରେ ମଧ୍ୟ ସେମାନେ ତରଭୁଜକୁ ନିଜର ଖାଦ୍ୟ ରୂପେ ବ୍ୟବହାର କରୁଥିଲେ। ପୃଥିବୀର ସମସ୍ତ ସ୍ଥାନରେ ତରଭୁଜ ଚାଷ କରାଯାଏ। ତରଭୁଜରେ ମିଳୁଥିବା ପୌଷ୍ଟିକ ତତ୍ତ୍ୱଗୁଡ଼ିକ ହେଲା ପୋଟାସିୟମ, ଆଇରନ୍, ଫାଇବର, ଭିଟାମିନ୍ ଏ, ବି ଓ ସି ପ୍ରଚୁର ପରିମାଣରେ ରହିଥାଏ। କିନ୍ତୁ ଏହି ଫଳରେ ସର୍ବାଧିକ ଲାଇକୋପିନ୍ ନାମକ ତତ୍ତ୍ୱ ମିଳେ। ହୃଦୟକୁ ସୁସ୍ଥ ରଖେ। ହୃଦୟକୁ ସୁସ୍ଥ ରଖିବାରେ ତରଭୁଜ ଅତ୍ୟନ୍ତ ହିତକାରୀ। ଅନୁଧ୍ୟାନ ଅନୁସାରେ ଜଣାଯାଇଛି ଯେ ପ୍ରତ୍ୟେକ ଦିନ ତରଭୁଜ ଖାଇବା କିମ୍ବା ଏହାର ଜୁସ୍ ପିଇବା ଦ୍ୱାରା ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲ ନିୟନ୍ତ୍ରଣ ହୋଇଥାଏ, ଯାହା ହୃଦୟ ରୋଗର ଏକ ମୁଖ୍ୟ କାରଣ ହୋଇଥାଏ। ପାଚନ କ୍ରିୟାକୁ ଠିକ୍ ରଖିଥାଏ। ପାଚନ କ୍ରିୟାକୁ ସୁଚାରୁ ରୂପେ ତୁଲାଇବା ପାଇଁ ତରଭୁଜ ସାହାଯ୍ୟ କରେ। ତରଭୁଜରେ ପାଣିର ମାତ୍ରା ଅଧିକ ଥିବା ହେତୁ ଖାଦ୍ୟକୁ ହଜମ କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ସହିତ ତରଭୁଜରେ ଫାଇବରର ମାତ୍ରା ସର୍ବାଧିକ ଥିବା ହେତୁ ପାଚନ ତନ୍ତ୍ର ସୁସ୍ଥ ରହିଥାଏ ଓ କୋଷ୍ଠକାଠିନ୍ୟ ସହିତ ଗ୍ୟାସ ସମସ୍ୟାରୁ ଆରାମ ଦେଇଥାଏ। ଏହି ସବୁଥିରୁ ନିଜକୁ ନିବୃତ୍ତ ରଖିବା ପାଇଁ ତରଭୁଜ ଖାଇବା ଆବଶ୍ୟକ। ଓଜନ କମାଇବାରେ ସାହାଯ୍ୟ କରେ। ଓଜନ କମାଇବା ପାଇଁ ଆମେ ପ୍ରତ୍ୟେକ ଦିନ କିଛି ନା କିଛି କରିଚାଲିଛୁ। ଯେଉଁ ଲୋକମାନେ ନିଜର ଓଜନ ବଢ଼ିବା ଦ୍ୱାରା ବ୍ୟସ୍ତ ହେଉଛନ୍ତି, ସେମାନେ ତାଙ୍କର ଦୈନିକ ଆହାରରେ ତରଭୁଜକୁ ସାମିଲ କରନ୍ତୁ। ତରଭୁଜରେ କ୍ୟାଲୋରିର ମାତ୍ରା ଖୁବ୍ କମ୍ ଥାଏ ଏବଂ ଫାଇବରର ମାତ୍ରା ଅଧିକ ଥାଏ। ଏହି ଦୁଇଟି ଜିନିଷ ଓଜନ କମାଇବାରେ ସାହାଯ୍ୟ କରେ। ମାଂସପେଶୀ ଯନ୍ତ୍ରଣା ଦୂର କରେ। ମାଂସପେଶୀରେ ହେଉଥିବା ଯନ୍ତ୍ରଣା ତରଭୁଜ ଦୂର କରିବାରେ ସାହାଯ୍ୟ କରିଥାଏ, କାରଣ ଏହି ଫଳରେ ଇଲେକ୍ଟ୍ରୋଲାଇଟ୍ ଓ ଆମିନୋ ଏସିଡ୍ ଭରପୁର ମାତ୍ରାରେ ରହିଛି। ବ୍ୟାୟାମ କରିସାରିବା ପରେ ବେଳେବେଳେ ମାଂସପେଶୀରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ତରଭୁଜରେ ସାଇଟ୍ରୋଲାଇନ୍ ଥିବାରୁ ମାଂସପେଶୀର ଯନ୍ତ୍ରଣା କମାଇବାରେ ମଧ୍ୟ ସାହାଯ୍ୟ କରେ। ଶ୍ୱାସ ପାଇଁ ଉପଯୋଗୀ। ଆଜିକାଲି ଅଧିକାଂଶ ଲୋକ ଶ୍ୱାସ ରୋଗରେ ପୀଡ଼ିତ। ତରଭୁଜରେ ଥିବା ଲାଇକୋପିନ୍ ଅତ୍ୟନ୍ତ ଲାଭକାରୀ। ଏହା ଏକ ପ୍ରକାରର ଆଣ୍ଟିଅକ୍ସିଡେଣ୍ଟ, ଯାହା ଶ୍ୱାସ ରୋଗୀଙ୍କୁ ଆରାମ ଦେବାରେ ଲାଭଦାୟକ ହୋଇଥାଏ। ଏହା ସହିତ ତରଭୁଜରେ ଭିଟାମିନ୍ ଏ ଥିବାରୁ ଶ୍ୱାସ ରୋଗୀମାନେ ଯନ୍ତ୍ରଣାରୁ ଆରାମ ପାଇଥାନ୍ତି।